ଧନୁ ରାଶି 19 ମୂଳା ଧନୁ ରାଶି ଲକ୍ଷଣ ଗୁଣ ରାଶିର ଅଧିପତି ବୃହସ୍ପତି ଅଟନ୍ତି। ଦାନବ ଗଣ ଏମାନେ ଧନ ଆଗମନର ପଥକୁ ବାଛି ନେଇଥାନ୍ତି। ବହୁ କୁଟୁମ୍ବୀ ଅଟନ୍ତି। ଏମାନେ ଭାରି ଜିଦଖୋର, କଥାବାର୍ତ୍ତାରେ କୌଶଳୀ ଅଟନ୍ତି। ପୋଷାକ ପରିଚ୍ଛଦ ଦାମୀ ପିନ୍ଧିବା ପାଇଁ ତତ୍ପର ହୁଅନ୍ତି। ଏମାନଙ୍କର ବହୁ ଶତ୍ରୁତା ଥାଏ। 20 ପୂର୍ବାଷାଢ଼ା ଧନୁ ରାଶି ଲକ୍ଷଣ ଗୁଣ ରାଶ୍ୟାଧିପତି ବୃହସ୍ପତି ଅଟନ୍ତି। ମାନବ ଗଣ ଏମାନଙ୍କର ସ୍ୱାସ୍ଥ୍ୟ ପ୍ରାୟ ଉତ୍ତମ ରହେ। ବହୁ ଜନପ୍ରିୟ ଅଟନ୍ତି। ଈଶ୍ୱର ବିଶ୍ୱାସୀ, ପୂଜା ପଦ୍ଧତିକୁ ଅବଲମ୍ବନ କରନ୍ତି। କଳା ବିଦ୍ୟାକୁ ପସନ୍ଦ କରନ୍ତି। ଏମାନେ ଶତ୍ରୁକୁ ସହଜରେ ପରାଜୟ କରନ୍ତି। 21 ଉତ୍ତରାଷାଢ଼ା ଧନୁ ରାଶି ଲକ୍ଷଣ ଗୁଣ ରାଶ୍ୟାଧିପତି ବୃହସ୍ପତି। ମାନବ ଗଣ ଏମାନେ ଭାରି ଦୟାଶୀଳ, ଦେବପ୍ରିୟ, ବହୁ ଜନପ୍ରିୟ। ଏମାନେ ବହୁ କୀର୍ତ୍ତି ଅର୍ଜନ କରିଥାନ୍ତି। ସ୍ୱାର୍ଥପର ଅଟନ୍ତି। ଯେଉଁମାନଙ୍କର ଧନୁ ରାଶି ଏମାନେ ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁରବେ ନମଃ ଏହି ମନ୍ତ୍ରଟିକୁ ପ୍ରତ୍ୟହ ଜପ କରନ୍ତୁ ଏବଂ ଗୁରୁବାର ଦିନ ଆମିଷ ଖାଆନ୍ତୁ ନାହିଁ।